ଚାଷୀ ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଫସଲ ପୋଡ଼ିଲେ କ୍ଷତିପୂରଣ ମିଳିବନି କହିବା ଦୁର୍ଭାଗ୍ୟଜନକ, ଏହାକୁ ଚାଷୀକୁଳ କେବେ ବରଦାସ୍ତ କରିବେ ନାହିଁ ବୋଲି ଜୁଏଲ କହିଛନ୍ତି। ଏହାସହ ନିମ୍ନମାନର କୀଟନାଶକ ପାଇଁ ଉଚ୍ଚସ୍ତରୀୟ ତଦନ୍ତ କରି ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି ସେ କହିଛନ୍ତି। ଘଟଣା ପରେ କେନ୍ଦ୍ର ନଜର ରଖିଛି, ଆବଶ୍ୟକ ହେଲେ ହସ୍ତକ୍ଷେପ କରିବାକୁ ଜୁଏଲ କହିଛନ୍ତି। ଗତକାଲି ଫସଲ ପୋଡ଼ିଲେ କ୍ଷତିପୂରଣ ମିଳିବନି ବୋଲି କହିଥିଲେ କୃଷିମନ୍ତ୍ରୀ ଦାମୋଦର ରାଉତ। ରାଜ୍ୟ ସରକାର ଚାଷୀମାନଙ୍କୁ ଗୋଟେ ରକମ ଧମକି ଦେଲା ଭଳି ଦେଇଛନ୍ତି ଯେ ଯେଉଁମାନେ ଫସଲ ପୋଡ଼ିଦେବେ ତାଙ୍କୁ କମ୍ପେନସେସନ୍ ଦିଆଯିବ ନାହିଁ। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଏକ ତ ନିମ୍ନମାନର କୀଟନାଶକ ସପ୍ଲାଏ କରିଥିବା ହେତୁ 4 ଲକ୍ଷ ହେକ୍ଟରରୁ ଅଧିକା ଜମିରେ ଫସଲ ନଷ୍ଟ ହୋଇଛି, ଆଉ ସେଥିପାଇଁ ସରକାର ଏନକ୍ୱାରି କରିବା କଥା, ହାଇ ଲେବୁଲ ଏନକ୍ୱାରି କରିବା କଥା। ଏବଂ ସେଥିରେ ଯେଉଁମାନେ ଦୋଷୀ, ଯେଉଁ ଅଫିସରମାନେ ଦୋଷୀ, ଯେଉଁ ସପ୍ଲାୟରମାନେ ଦୋଷୀ, ଆଉ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। କେଉଁଥିପାଇଁ ଲେଡ଼ା ପୋକ ମରିଲେ ନାହିଁ, କେଉଁ କୃଷି ବିଶେଷଜ୍ଞ ଥାଇକରି ମଧ୍ୟ କାହିଁକି ଗ୍ରାଉଣ୍ଡ ରିପୋର୍ଟ ଏଇଟାକୁ ଠିକ୍ ସମୟରେ ସରକାରକୁ ଦେଇପାରିଲେ ନାହିଁ, ଆଉ ଏ ବିଷୟରେ ଠିକ୍ ସମୟରେ ଇଣ୍ଟରଭ୍ୟୁ କରିହେଲା ନାହିଁ, ଆଉ ବର୍ତ୍ତମାନ ଚାଷୀ ହାହାକାର କରୁଥିଲା ବେଳେ, ଚାଷୀଙ୍କୁ ଧମକ ଦେଲା ଭଳି, ଚାଷୀକୁ ସପ୍ରେସ୍ କଲା ଭଳି କଥାବାର୍ତ୍ତା ସରକାର ଯେଉଁ କରୁଛନ୍ତି, ଏଇଟା ଅତ୍ୟନ୍ତ ନିନ୍ଦନୀୟ, ଦୁର୍ଭାଗ୍ୟଜନକ, ଏବଂ ଏଇଟାକୁ ଚାଷୀକୁଳ ବରଦାସ୍ତ କରିବେ ନାହିଁ। କେବଳ ବରଗଡ଼ରେ ନୁହେଁ, ମୁଁ ଦେଖିଲି ବ୍ରହ୍ମପୁରରେ ମଧ୍ୟ ଚାଷୀ ଆତ୍ମହତ୍ୟା କରିଛି। ଚାରିଆଡ଼େ ଗୋଟେ ରକମ ହାହାକାର ହେଲାବେଳେ ରାଜ୍ୟ ସରକାର କୌଣସି ଠୋସ୍ ପଦକ୍ଷେପ, ଠୋସ୍ ଆଶ୍ୱାସନା ଚାଷୀକୁଳକୁ ଦେଇପାରୁନାହାନ୍ତି। କେନ୍ଦ୍ର ସରକାର ବର୍ତ୍ତମାନ ସୁଦ୍ଧା ଆମେ ଇଣ୍ଟରଭ୍ୟୁ କରିନାହୁଁ, ରାଜ୍ୟ ସରକାରଙ୍କର ଆକ୍ଟିଭିଟି ଉପରେ ୱାଚ୍ ରଖିଛୁ, ଆବଶ୍ୟକ ପଡ଼ିଲେ କେନ୍ଦ୍ର ସରକାର ମଧ୍ୟ ଇଣ୍ଟରଭ୍ୟୁ କରିବେ। ସେପଟେ ଚକଡ଼ା ପୋକ ଜନିତ ଫସଲ ହାନି ଓ ଚାଷୀ ଆତ୍ମହତ୍ୟାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସି ସଭାପତି ପ୍ରସାଦ ହରିଚନ୍ଦନ। କୃଷିମନ୍ତ୍ରୀ ଘଟଣାସ୍ଥଳକୁ ଗଲେନି, ଏଠୁ ବସି ଚାଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ଧମକ ଦେଲେ, ଚେତାବନୀ ଶୁଣେଇଲେ, ଧମକ ଦେଲେ। କ'ଣ ପାଇଁ ଚାଷୀ ପଡ଼ିଲା? ଚାଷୀର ମନ ପଡ଼ିଗଲା। ଜାତୀୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠି ନ୍ୟାସନାଲ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ SDRF ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡର ଯେଉଁ ନର୍ମସ୍ ଅଛି, ଯେଉଁ ବିଧି ବ୍ୟବସ୍ଥା ଅଛି, ସେଥିରେ ପୋକ ଆକ୍ରମଣ ପାଇଁ କ୍ଷତିପୂରଣ ବ୍ୟବସ୍ଥା ଅଛି, ଇନପୁଟ୍ ସବସିଡ଼ି ଅଛି ପେଷ୍ଟ ଆଟାକ୍ ପାଇଁ। ଇଏ ଆଙ୍କ ଦୟା ଆଙ୍କ ଗଣ୍ଠି ଧନ ଦେବେନି, ଇଏ କାହା ପ୍ରତି ଦୟା ସହାନୁଭୂତି ଦେଖେଇବାର ନାହିଁ, ବ୍ୟବସ୍ଥା ଅଛି, ବିଧି ବ୍ୟବସ୍ଥା ଅଛି, ତାକୁ ଇଏ ବନ୍ଦ କରିପାରିବେ ନାହିଁ। ବନ୍ଦ କରିବେ ଏଇଥିପାଇଁ, ଯଦି ଷଡ଼ଯନ୍ତ୍ର କରି ବନ୍ଦ କରିବେ, କୌଣସି ଭାବରେ ପୋକ ଖାଇନାହିଁ କହି ବନ୍ଦ କରିବେ, ତାହେଲେ ଏ ଚାଷୀଙ୍କ ରୋଷରେ ଏ ସରକାର ପଡ଼ିଯିବ।